ଭାଇମାନେ ତୁମକୁ ସବୁବେଳେ ଝିଅ ଦେଖୁଛି କି? ଟିକେ ମୁହଁରେ ହସ ଆସିଥିବ। ନା ସତ କଥାଟା ତ ଝିଅମାନେ ସମସ୍ତେ ଦେଖୁଥିବେ, କିନ୍ତୁ ନା ତୁମକୁ ସବୁବେଳେ ମାନେ କିସ ସମସ୍ତେ ସାଙ୍ଗରେ ଥିବ, ସେ ତୁମକୁ ଦେଖୁଥିବ ତ କିଛି ବି କରୁଥିବ, ତ କ'ଣ ପାଇଁ ଦେଖୁଛି ତମେ ଭାବୁଥିବ ନିଜ ମନରେ। ତ ତୁମେ ତ ମୁଁ ଜାଣିଥିବ ସବୁ ତ ଲଭର ବଇକା ଅଛ ଆଉ। ତ ହଁ, ତ ମୁଁ ଜାଣେ ଯେ ସେ କିନ୍ତୁ ଅଲଗା ଟାଇପ୍ର ବି ଦେଖିପାରେ କିଛି। ସେ ତୁମ ବିଷୟରେ କିଛି ନୂଆ କ'ଣ ପାଇଁ ଝିଅ ଦେଖେ ଜାଣିଛ ନା ନାହିଁ? ସେ କିଛି ତୁମ ବିଷୟରେ ନୂଆ ଦେଖିଲେ, ତୁମକୁ କିଛି ନୂଆ ଜାଣିଥିଲା ବେଳେ ସେ ତୁମକୁ ସବୁବେଳେ ଦେଖୁଥାଏ। ସେ ନୂଆ ଜାଣିବାକୁ କିଛି ଥାଏ। ତ ତୁମେ ଦେଖ ଏଇ ଭିଡ଼ିଓକୁ ପୁରା ମୁଁ ସବୁ କିଛିରେ ବୁଝେଇବି ଯେ କ'ଣ ପାଇଁ ଦେଖୁଛି, କ'ଣ କିସ, ଆଉ ସେ କ'ଣ ପାଇଁ ଦେଖୁଛି, କାହିଁକି ଦେଖୁଛି, କେନ ଦେଖୁଛି, ସବୁ ପ୍ରକାର। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଜାଣିଛି ସେମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଯାହା ଖୁସିରେ ଅଛି ଯେ ସେମାନେ ସବସ୍କ୍ରାଇବ୍ କରିକି ଯାଆନ୍ତି। ଆଉ ପାରିବେ ଯଦି ଲାଇକ୍ ଟିକେ କରି ବଟନ୍ ଟିକେ ଦେବାକୁ ଚାହିଁବେ, ସେଟା ମୋତେ ମୋଟିଭେଟ୍ ମିଳେ ଯେ ମୁଁ ଆଉ କିଛି କରିବି। ଆଉ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଲା, ଝିଅକୁ ଆପଣଙ୍କୁ କେମିତି ଦେଖୁଛି, କେଉଁ ପ୍ରକାର ଦେଖୁଛି। ଆପଣ ତ ବହୁତ ପ୍ରକାର ଝିଅ ତ ଆପଣ ସେମିତି ଝିଅ ଦେଖନ୍ତି, ଯେମିତି କଲେଜ ବସିଛନ୍ତି କିଛି ଅଛନ୍ତି, ସେ ଝିଅ ସବୁବେଳେ ଦେଖୁଛି। ତ ଝିଅ ଦେଖିବା ମାନେ ହେଉଛି ସେ ଆପଣଙ୍କୁ କିଛି ଲାଇକ୍ କରୁଛି। ଲାଇକ୍ କରିବା ମାନେ କିଛି ଭଲ ପାଇବା ନୁହେଁ। ଲାଇକ୍ କରୁଛି ମାନେ ସେ ନୋଟିସ୍ କରୁଛି ସେ ତୁମ ସବୁ। ତ ଆପଣ ସେଟାକୁ ଫାଇଦା କେମିତି ଉଠେଇବେ? ପ୍ରଥମ କଥା ହେଲା କି ସେ ତାକୁ ସବୁବେଳେ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ତାକୁ ଦେଖନ୍ତୁ ନାହିଁ, ମୁଁ ଏଇଟା ପାନେ କିଛି ସବୁବେଳେ ଦେଖନ୍ତୁ ନା, ଥରେ ଥରେ ଦେଖନ୍ତୁ ଆଉ ବେଶୀ ଦେଖନ୍ତୁ ନାହିଁ। ତ ସେ ଜିନିଷ କହିବ ତ ଛୁଆଟି ଭଲ ଅଛି, ଇଏ ଅଛି। ତ ଆପଣ ଭୁଲ କରିଦିଅନ୍ତି, ସବୁବେଳେ ସେ ଦେଖୁଛି ତ ମୁଁ ବି ଦେଖିବି। ତ ମନା କରୁନି, ମୁଁ ଦେଖତେ ଥୋଡ଼ି ନା ମନା କରିବି, ତ ଆପଣଙ୍କ ମନ। ତ ମୁଁ ସେ ଟିପ୍ସ ଦେଉଛି ଯେ ଆପଣ ସବୁବେଳେ ଦେଖନ୍ତୁ ନାହିଁ ତାକୁ। ତ ସେକେଣ୍ଡ ଟିପ୍ସ ହେଲା, ସେ କେତେବେଳେ ଦେଖୁଛି ଆପଣଙ୍କୁ। ଫାଙ୍କାରେ ଥିଲାବେଳେ ଦେଖୁଛି ନା, ଗ୍ରୁପ୍ରେ ଥିଲାବେଳେ ଦେଖୁଛି ନା, କଲେଜରେ କ୍ଲାସ୍ ଚାଲିଲାବେଳେ ଦେଖୁଛି ନା, କୋଚିଂରେ ସବୁ ଦେଖୁଛି। ତ ଆପଣ ସେଇଟା ନୋଟିସ୍ କରନ୍ତୁ କେଉଁ ଜାଗାରେ କେଉଁଠି ଦେଖୁଛି। ଯଦି ଆପଣଙ୍କୁ ଗ୍ରୁପ୍ ଭିତରେ ଦେଖୁଛି ତାହେଲେ ଆପଣ ଇମ୍ପୋର୍ଟାଣ୍ଟ ଭାବି ନିଅନ୍ତୁ ନିଜକୁ। ଆଉ ଯଦି ସେ ଏକଲା ଥାଇକି ଦେଖୁଛି ତାହେଲେ ସେ ଭାବନ୍ତୁ ସେ ଏମିତି ଦେଖିବା ତ ଆପଣଙ୍କୁ ଦେଖୁଛି, କିଛି ନାହିଁ, ସେଇଟା ସେ ପ୍ରୋବ୍ଲେମ୍ କିଛି ନାହିଁ। ତ ଆପଣ ଯଦି କଲେଜରେ ଦେଖୁଛି ସବୁବେଳେ, ଆପଣଙ୍କୁ ବି ସେ ଲାଇକ୍ କରୁଛି। ଆଉ ଯଦି ସ୍କୁଲ କଥା ମୁଁ କହୁନି, ସେଇ ଦୁଇଟି ଅଛି ଯେ ଦେଖିବା କଥା। ତ ଆପଣ କେମିତି ତାକୁ ନିଜର କରିପାରିବେ ସେଇଟା ମୁଁ କହିବି। ଯେ ଆପଣ ତାକୁ ସେ ଦେଖୁଛି ତାର ଫାଇଦା ଉଠେଇକି ସେମିତି। ତ ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଡ୍ରେସ୍ ସେନ୍ସ ଟିକେ ଭଲ ହେବା ଦରକାର। ସେ ଦେଖୁଛି ଜାଣୁଛି, ତାଠୁ ଆଉ ଟିକେ ଭଲ ହେବା ଦରକାର। ସେ ଆପଣ ନେକ୍ସଟ ଟାଇମ୍ ଯେମିତି ଦେଖିବ ଅଲଗା କିଛି ଦେଖିବା ନିଶ୍ଚୟ ଦରକାର। ସେ ଆପଣ ଦେଖୁଛନ୍ତି ସାର୍ଟ ଗୋଟେ ପିନ୍ଧେ, ତ ଡେଲି ଗୋଟେ ସାର୍ଟ ଭାଇମାନେ ମୁଁ ଦେଖୁଛି। ଆମର ତ ଭାଇ ବିନ୍ଦାସ ଟୋକା ମାନେ ଅଛନ୍ତି ଯେଉଁମାନେ ଗୋଟେ ସାର୍ଟକୁ 2 ଦିନ 3 ଦିନ ପିନ୍ଧିକି ଯିବେ ବୁଲତେ ସେଡ଼େ। ସେଇଟା ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କ ପାଖରେ ମ୍ୟାକ୍ସିମମ୍ 2ଟି ଭଲ ସାର୍ଟ ଥିବ, 2ଟି ଭଲ ସାର୍ଟ ଆଉ 2ଟି ପ୍ୟାଣ୍ଟ। ଆଉ ଆପଣଙ୍କର ହେୟାର ଷ୍ଟାଇଲ୍ ବି ଯେମିତି ଭଲ ଥିବ। ବାଳୁଙ୍ଗା ଟାଇପ୍ର ହେୟାର ଷ୍ଟାଇଲ୍ ଟୋଟାଲି କରିବେନି। ଝିଅ ଦେଖିବ କି ଦେଖିବ, ଆପଣଙ୍କ ନେଚର ଜାଣିବା ପରେ ଆଉ କେବେ ବି ଦେଖିବନି। ତ ଏହା ନିହାତି ଦରକାର ଯେ ଆପଣ 2ଟି ଡ୍ରେସ୍ ଭଲ ରଖନ୍ତୁ, ସଚ୍ଚୋଟ ରୁହନ୍ତୁ। ଆଉ ଆଗକୁ ଯେତେବେଳେ ସେ ଦେଖିବ ନିହାତି ଦେଖନ୍ତୁ। ତ ଆଉ ତାପରେ ଆପଣ ଡାଇରେକ୍ଟ ଯାଇକି 3-4 ଦିନ ଦେଖା ସାରିଲା ପରେ ଆପଣ ଯାଇକି ଆରାମସେ କଥା ହୁଅନ୍ତୁ ମାନେ କିସ ପଚାରନ୍ତୁ ଆପଣ କ'ଣ କଲେଜ କିସ ପାଠ ପଢ଼ିଛ। ଯଦି ନିଜ କ୍ଲାସମେଟ୍ ଥିବ ତ ଆରାମସେ କଥା ହେଇପାରିବ। ତ ଅଜଣା ବ୍ୟକ୍ତି ଥିବ ତ ଆପଣ ପଚାରି ପାରନ୍ତି, କିଛି ବାହାନା ନେଇକି ପଚାରନ୍ତୁ। ଯେମିତି ଟିକେ ଫୋନ୍ ଯଦି ସେ ୟୁଜ୍ କରୁଥିବ ଟିକେ ଫୋନ୍ ଦେଇପାରିବେ, ତ ସେ କହିବ ଦୁନିଆ ପର୍ଯ୍ୟନ୍ତ। ତ ଗ୍ରୁପ୍ରେ ଥିଲାବେଳେ ଆପଣ ଯାଇକି ଟିକେ କଥା ହେଇପାରନ୍ତି। ଭାଇମାନେ ତ ଆମେ ଜାଣେ ସବୁ ଭାଇମାନେ ଫାଟୁ ବହିଆ। ତ ଝିଅମାନେ ଜିରା ଭାଇ ତ ଫାଟୁ କହିନି, ଫଟୁ ସବୁ ଆସିବେ ଯେ, କିନ୍ତୁ ଯିଏ ନିଜକୁ ଦେଖାଏ ଫାଟୁ ସେ ହିଁ ଫେଲ। ତ ସିଏ ସକ୍ସେସ୍ କେବେ ପାଇବନି। ତ ଭାଇ ଏଇନା ଡିଜିଟାଲ ଇଣ୍ଡିଆ ଚାଳ ତୁମେ ଯାଇକି ଆରାମସେ କଥା ହୁଅ। ମାନୁନି ସେ ସବୁବେଳେ ଏକା ଥିବ ବୋଲି କିଛି ମାନେ ନାହିଁ। ତୁମେ ଯାଇକି ଗ୍ରୁପ୍ ଥିଲାବେଳେ ତାକୁ ବି ଆରାମସେ କଥା ହେଇପାର, ଭଲସେ ମନ୍ଦ କହିପାର। ଚେଷ୍ଟା କର ତାକୁ ଭଲସେ କଥା ହେଇପାର। ତାପରେ ହେଲା, ତାକୁ କେମିତି ପ୍ରପୋଜ୍ ମାରିବ, ଏଇଟା ମେନ୍ କ୍ୱେଶ୍ଚନ୍ ହେଲା। ସେଇଟା ହେଉଛି କ୍ୱେଶ୍ଚନ୍ ଯେ ଆପଣ ପଚାରିବେ। ସେ ତ ହଁ କଥା ହେଇସାରିଲା ପରେ ସରି। ତ ଆପଣ ଭାବନ୍ତୁ ସେ ଝିଅ ଆପଣଙ୍କୁ କ'ଣ ପାଇଁ ଦେଖୁଛି, ଭାବି ସାରନ୍ତୁ। ତାପରେ ମୁଁ ଟିକେ ପରେ କହୁଛି ଯେ ଭାବିଲେ ଆପଣ ନିଜେ ଜାଣିନାହାନ୍ତି ସେ ଝିଅ କ'ଣ ପାଇଁ ଦେଖୁଛି। ସେ ଦେଖୁଛି ଆପଣଙ୍କ ନେଚର ଭଲ, କଥାବାର୍ତ୍ତା ଭଲ। ସେ ଝିଅ ଆପଣ ଯେବେଠୁ ଝିଅ ନୋଟିସ୍ ନ କରିଥିବେ, ସେ ଆଗରୁ ହିଁ ଆପଣଙ୍କୁ ନୋଟିସ୍ କରିଥାଏ। ତ ସେଇ ପାଇଁ ସେ ଦେଖୁଛି ଯେ ଆପଣଙ୍କ କଥାବାର୍ତ୍ତା ଭଲ ଥିବ, କଥାବାର୍ତ୍ତା ବିହେଭ୍ ଭଲ ଥିବ ସାଙ୍ଗମାନଙ୍କ ସହିତ। ସେଇ ପାଇଁ ସେ ତୁମ ଉପରେ ଆଟ୍ରାକ୍ଟ ହେଇଛି। ତ ସେଇ କଥାକୁ ନେଇକିନା ଆପଣ ଯେତିକି ସାଙ୍ଗକୁ ଟାଇମ୍ ଦେଉଥିଲେ, ଧର ଆପଣ ସାଙ୍ଗ କଥା ହେଉଛନ୍ତି, ସେ ତ ତାକୁ ଆଉ ଟିକେ ମଜାମସ୍ତି କରନ୍ତୁ, ଆଉ ଟିକେ ଟ୍ରିପ୍ କରନ୍ତୁ। ସେ ଦେଖିବ ନିଶ୍ଚିତ ତୁମ ସାଙ୍ଗରେ ବି କଥା ହେବ ଭଲ ମନ୍ଦ। ଆପଣ ବି ଯାଇକି ଫ୍ରେଣ୍ଡଲି ହେଇସାରିଲା ପରେ ତ ଆପଣ କଥା ହେଇପାରିବେ ଆରାମସେ। ତ ମେନ୍ କଥା ହେଲା, ଆପଣ ଝିଅ ନମ୍ବର ମାଗିବା କି ନାହିଁ, ମାଗିଥିଲା ପରେ ତ ନମ୍ବର ମାଗିବେନି। ଆପଣ ଆରାମସେ କଥା ହେବେ, କଲେଜ ଯେଉଁଠି ପଢ଼ୁଛି କଥା ହେବେ। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଭାଇମାନେ କହୁଥିବେ ଯେ ବାହାରିଆ ଝିଅ କଥା। ତ ମୁଁ ବାହାରିଆ ଝିଅ କଥା ବି କହୁଛି। ଧରନ୍ତୁ ଆପଣ କଲେଜ ପାଖରେ ଅଛନ୍ତି, ଘର କଲେଜ ପାଖରେ,
ଆଉଛି ଯେ ଦେଖୁଛି କଲେଜ ଆସୁଛି ଆପଣ ତ କ'ଣ ଘର ପାଖରେ ତ ବାହାରେ ବସିଥିବେ ତ ଆପଣ ସିଧା ସିଧି ଝିଅଟା ପାଖକୁ ଯାଆନ୍ତୁ ଆଉ କଥା ହୁଅନ୍ତୁ ଏମିତି ଏମିତି ବିଷୟ ଏମିତି ଏମିତି ବିଷୟ ଯାହା ବି ଆପଣ କଥା ହେଇପାରିଲେ ଆପଣ ତ ଭାବେ ସିଧା ସିଧି ଗଲେ ମାଡ଼ ଫାଡ଼ କିଛି ଡରିବାର ନାହିଁ ଆରାମସେ ଯାଆନ୍ତୁ ଆଉ ଦେଖିବେ ଆରାମସେ ଆପଣଙ୍କର କଥା ଆଗକୁ ଯିବ। ଫ୍ରେଣ୍ଡ ହୁଅନ୍ତୁ ଫାଷ୍ଟ ଭାଇ ଏଇଟା ମୋ କଥା ହେଉଛି ଫ୍ରେଣ୍ଡ ହୁଅନ୍ତୁ ବୟଫ୍ରେଣ୍ଡ କଥା ଆଉ ଛାଡ଼ନ୍ତୁ ମାଇଣ୍ଡରୁ ଯେ ଫ୍ରେଣ୍ଡ ହେଇସାରିଲା ପରେ ହିଁ ବୟଫ୍ରେଣ୍ଡ ତ ସେଥିପାଇଁ ଚେଷ୍ଟା କରନ୍ତୁ ଯେ ଫ୍ରେଣ୍ଡ ହୁଅ ତାପରେ ନିଶ୍ଚିତ ସେ ଆପଣଙ୍କୁ ଫ୍ରେଣ୍ଡ ହେଇସାରିଲା ପରେ ଆପଣ କ୍ଲୋଜ୍ ହେଇଯିବେ। ଯେଉଁ ଭାଇମାନେ ଦେଖିବେ ନିହାତି ଥିବେ ଯେଉଁମାନେ ସାଙ୍ଗ ଥିବେ ଧର ଆପଣଙ୍କ କଲେଜର ସ୍କୁଲର ଧର ଭାଇମାନଙ୍କ କଥା କହୁଛି ମୁଁ ସ୍କୁଲ ମାନେ ଲାଇଫ୍ ସରିଲା ପରେ ତ ସ୍କୁଲ ଲାଇଫ୍ ସରିଲା ପରେ ଆପଣ ଦେଖିବେ ଯେଉଁ ଝିଅ ସ୍କୁଲ ସାଙ୍ଗରେ ଆପଣ ଯେଉଁ ସ୍କୁଲ ମାନେ ସାଙ୍ଗମାନଙ୍କ ସାଙ୍ଗେ ବିତେଇଥିବେ ସେମାନଙ୍କ ସାଙ୍ଗେ କଥା କଲେଜରେ ଧର ସେ ଝିଅ ଅଛନ୍ତି ତ କିଛି ଟେନସନ୍ ହେବନି। ତ ଆପଣଙ୍କୁ ଏଇ ମାଇଣ୍ଡଟା ଆସେ କେଉଁଠୁ ନା ସେ ତା ସାଙ୍ଗରେ ମୁଁ ଥରେ କଥା ହେଇଯାଇଛି ଆଉ ନେକ୍ସଟ ଟାଇମ୍ କଥା ହେଲେ କିଛି ଟେନସନ୍ ହୁଏନି ମୁଁ ବି ଜାଣିଛି ତମେ ନିଜେ ଚେଷ୍ଟା କରୁଛ ତ ନିହାତି ଆପଣ 2-4 ଦିନ କଥା ହୁଅନ୍ତୁ ତାପରେ ନିହାତି କନଫିଡେନ୍ସ ଆସିଯିବ ମୁଁ କହୁଛି। ତ ଆଉ ସେକେଣ୍ଡ ଟିପ୍ ହେଲା ଆପଣ ସାଙ୍ଗ ଥାନ୍ତି ସାଙ୍ଗ ନିହାତି ଭାଇମାନଙ୍କ ସାଙ୍ଗ ଥିବେ ବାଳୁଙ୍ଗା ହଉ କି ଯାହା ବାଳୁଙ୍ଗା କିନ୍ତୁ ସାଙ୍ଗ ତ ସାଙ୍ଗ ଭାଇ ତ ସାଙ୍ଗକୁ ପଚାରନ୍ତୁ ଯେ ଭାଇ ତୋର ଲଗ୍ରେ ସକ୍ସେସ୍ ହେଇଛି ତାକୁ ପଚାରନ୍ତୁ ଭାଇ କେମିତି କେମିତି ସେ କଲୁ ସେ ଆପଣଙ୍କୁ ନିଶ୍ଚିତ କିଛି ଗୋଟେ ଟିପ୍ସ ଦେବ ଯେ ମୁଁ ଯେଉଁଟା ଜାଣିଥିବିନି। ତ ମୁଁ ଯେତିକି ଜାଣିଛି ମୋର ଯେତିକି କନଫିଡେନ୍ସ ବିଷୟରେ ମୁଁ କହୁଛି ଆପଣ ନିଜ ସାଙ୍ଗକୁ ପଚାରନ୍ତୁ ଭାଇ କେମିତି କିସ କଲୁ ସେ ଯଦି ଆପଣ ଭଲ ସାଙ୍ଗ ସେ ନିହାତି ଆପଣଙ୍କୁ ଜଣାଇବ। ତ ସେକେଣ୍ଡ ଟିପ୍ସ ହେଲା ତାପରେ ଟିପ୍ସ ହେଲା ଯେ ଆପଣ ସବୁବେଳେ ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଏଇଟା ସବୁ ଭିଡ଼ିଓରେ କୁହାଯାଏ ପାଠ ପ୍ରତି ଧ୍ୟାନ ଦିଅନ୍ତୁ ପାଠ ହିଁ ସବୁଠୁ ମେନ୍ କଥା କହିଦେଉଛି ଭାଇ ପାଠ ପ୍ରତି ଜାଣନ୍ତୁ ପାଠ ପ୍ରତି ବି ଆକୃଷ୍ଟ ହେଲେ ସେ ଆପଣ ସେ ପାଠ ବାହାନାରେ ହିଁ ଯାଇକି ପଚାରିପାରିବେ। ତ ଆପଣ କିଛି ପାଠ ପଢ଼ୁଥିବେନି ପଚାରିବେ ଏଇ ନୋଟ୍ଟା ଦିଅ ନା ନୋଟ୍ର ନାମ ଜାଣିଥିବେନି କିସ ନୋଟ୍ କିସ ପାଇଁ ନେଉଛି ତ ନିହାତି ସେ ପାଠ ପଢ଼ନ୍ତୁ ସେଇ ନୋଟ୍ ଠାନାରେ ହିଁ ଆପଣ ତା ସାଙ୍ଗେ କଥା ହେଇପାରିବେ। ନିଶ୍ଚୟ ସେଇଟା ଧ୍ୟାନ ଦେବେ ସେଇ ନୋଟ୍ ବାହାନା ହିଁ ଆପଣ କଥା ହେଇପାରିବେ। ଆଉ ଗୋଟେ ଟିପ୍ସ ହେଲା ଯେ ତା କଥା ଟିକେ ମାଇଣ୍ଡକୁ ନିଅନ୍ତୁ ସେ ଯେଉଁ କଥା କ'ଣ କହୁଛି ତାକୁ ଲଜି ସାରିଲା ତାର ମାଇଣ୍ଡକୁ ନିଅନ୍ତୁ ଆଉ ତାକୁ ଠିକ୍ ସେ ନିଭାନ୍ତୁ ସେ କହୁଛି ଯେ ଧର ମିଶି ସାରିଲା ପରେ ଫ୍ରେଣ୍ଡ ହେଇସାରିଲା ପରେ ସେ କହିବ ଅଟୋମେଟିକ୍ ତୁମର ଏଇ ହେୟାର ଷ୍ଟାଇଲ୍ଟା ମୋତେ ଭଲ ଲାଗେ। ଝିଅମାନଙ୍କ କଥା ମୁଁ ଜାଣିଛି ଝିଅମାନେ ପୁରା ମୁହଁରେ କହିଦିଅନ୍ତି ତ ଆପଣ ସେ ଫ୍ରେଣ୍ଡ ହେଇସାରିଛି ନା ଭାଇ ତା ଫ୍ରେଣ୍ଡ ହେଇସାରିଛି ତ ସେ କହିବ ତ ତୁମକୁ ତ ତୁମେ କହିବ ହଁ ମୋତେ ବି ସେମିତି ଲାଗୁଛି ତା କଥାରେ ହଁରେ ହଁ ମିଶେଇବ ହଉ ଠିକ୍ ଅଛି ମୁଁ ନେକ୍ସଟ ଚେଞ୍ଜ କରିବି ତ ସେ ଏଇଠୁ ଜାଣିବ ଯେ ଆପଣ ହେଉଛି ତା ଲାଇଫ୍ରେ ଇମ୍ପୋର୍ଟାଣ୍ଟ ଜିନିଷ ତ ଜାଣିଲେ ତ ଇମ୍ପୋର୍ଟାଣ୍ଟ ଜିନିଷ ସେଇଠୁ ଜାଣିପାରିଲେ ଯେ ସେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବ ସେ ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଇପାରିବ। ତ ଆପଣ ଯଦି ତାକୁ ଇମ୍ପୋର୍ଟାଣ୍ଟ ନ ଦେବେ ସେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଦେବ ତ ଭାସିଗଲେ ନା ଭାସିଗଲେ କେତେ ତୁମ ତାର କିଛି ଭାସିଯିବନି। ତ ଏଇଟା ମାଇଣ୍ଡକୁ ନିଅ ଯେ ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦିଅ ସେ ତୁମକୁ ନିଶ୍ଚିତ ଇମ୍ପୋର୍ଟାଣ୍ଟ ଦେବ ଭାଇ ଇମ୍ପୋର୍ଟାଣ୍ଟ ଦେଲା ମାନେ ଅଟୋମେଟିକ୍ ଲଭ୍ ହେବ ଆପଣ ଜାଣିଛନ୍ତି। ତ ଏମିତି କରନ୍ତୁ ନିଶ୍ଚିତ ଭାବରେ 100% ଦେଉଛି ଯେ ସେ ଝିଅ ପଟିଛି ମୋତେ କହିବେ। ତ ସେକେଣ୍ଡ ଟିପ୍ସ ହେଲା ଯେଉଁ ଭାଇମାନେ ଲୁଜର ଭାଇ ସେମାନଙ୍କ କଥା କହୁଛି ସେମାନେ କେମିତି ଆଣିବେ ତ ଆପଣ ନିଶ୍ଚିତ ଭାଇ ମୁଁ ମୋର କଥା କହୁଛି ମୁଁ ଯେତେବେଳେ ଗ୍ରୁପ୍ରେ ଥାଏ ହେଲା ସେତେବେଳେ ବହୁତ ମାନେ ଜିଗ୍ରାଫାଇ ଗୋଟେ ଝିଅ ପାରିଗଲା କମେଣ୍ଟ ଗୋଟେ ମାରିଦିଏ କିନ୍ତୁ ଦେଖିବେ ଯେତେବେଳେ ଆପଣ ଏକଲା ବସିକି ଧର ଗୋଟେ ଜାଗାରେ ବସିଛନ୍ତି ତ 3-4ଟା ଝିଅ ଆପଣ ଚୁଁ କୁହନ୍ତି ନାହିଁ ଏଇଟା ହେଉଛି ତୁମ ମାଇନସ୍ ପଏଣ୍ଟ। ତ ମୁଁ କହୁନି ସେ ଝିଅଙ୍କୁ କମେଣ୍ଟ ଏକଲା ମାର ବସିକି ସେଟା କହୁନି ମୁଁ କହୁଛି ତୁମର ମାଇଣ୍ଡ ସେଟ୍ ଅଫ୍ କେମିତି ତୁମେ ଯେଉଁ କାମଟା ଗ୍ରୁପ୍ରେ କରୁଛ ସେଇଟା ଏକଲା କରିବାକୁ ଚେଷ୍ଟା କର କମେଣ୍ଟ ମାନ କଥା ନାହିଁ ଏଇଟା କହୁଛି ଯେ ତୁମେ ଯିବ ଯେମିତି ଝିଅମାନଙ୍କୁ କଥା ହବ ଗ୍ରୁପ୍ରେ ଥିଲାବେଳେ ସେମିତି ହିଁ କଥା ହବ। ଆଉ ଗୋଟେ କଥା କହିଦେଉଛି ତୁମ ଫ୍ରେଣ୍ଡ ତୁମେ ତ ଭାଇ ସମସ୍ତଙ୍କ ବେଷ୍ଟ ଫ୍ରେଣ୍ଡ ଥିବ ଆଉ ଯଦି ନଥାଏ କ୍ଲୋଜ୍ ଫ୍ରେଣ୍ଡ ତ ଥିବ ତ ସେଇ କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଯାଆନ୍ତୁ ହେଲା ଯେତେବେଳେ ତା ପାଖକୁ କଥା ହେଇଥିବେ ସେ କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଯାଆନ୍ତୁ ଆଉ ତାକୁ କୁହନ୍ତୁ କି ସବୁବେଳେ ମୋତେ ଟିକେ ଇଏ କରିବ ସେ ଗୋଟେ ମାନେ କମେଡ଼ି ଟାଇପ୍ର ଗୋଟେ ସିନ୍କୁ ଆଣିବ ସେ ସାଙ୍ଗ ତ ଜାଣିଛି ସେ କେମିତି କିସ କଲେ ତୁମେ ହସିବ ଇଏ କରିବ ତାକୁ 100% ଦେଉଛି ସେ ସାଙ୍ଗ ତୁମକୁ ବହୁତ ହେଲ୍ପ କରିବ ଆଉ ସେ ଝିଅ ବି ହସିବ ତୁମେ ତ ଚେଷ୍ଟା କରନ୍ତୁ ତୁମେ ଯେତେବେଳେ ଯାଉଛ ବେଷ୍ଟ ଫ୍ରେଣ୍ଡକୁ ନେଇକି ଯାଅ ଗୋଟେ ସାଙ୍ଗକୁ ନେଇକି ଯାଅ ତାହେଲେ ତୁମ ହିମ୍ମତ ବଢ଼ିବ ମୁଁ ଜାଣିଛି ସବୁ ଭାଇ କଥା ହେଉନି ଯେଉଁମାନେ ନିଜେ କଥା ହେଇପାରୁନ ମାନେ ଧର ଯେଉଁମାନେ କଥା ହେଇପାରୁ ଦେଖୁଛନ୍ତି ସେ ତୁମେ ନିଜେ ତ ସେକେଣ୍ଡ ଟାଇମ୍ ତୁମେ ତୁମ ସାଙ୍ଗକୁ ନେଇକି ଯାଅ ସାଙ୍ଗରେ ହେଲା ସାଙ୍ଗଠୁ ନେଇକି ଯାଅ ତାପରେ ତା ସାଙ୍ଗେ କଥାବାର୍ତ୍ତା ହୁଅ ତାକୁ ପଚାର କିସ କିସ କଥା ସବୁ ଡିସ୍କସନ୍ ହୁଅ କଲେଜ ତ ନିଶ୍ଚିତ ଭାବରେ ସେ ସାଙ୍ଗ ଥିଲା ମାତ୍ର ତୁମ ଗୋଟେ ହିମ୍ମତ ହେବ ଯେ ନା ମୋ ସାଙ୍ଗରେ ଅଛି କିଛି ହେଲେ ସେ କିଛି କହିବ। ତ ଭାଇ ତ ଯଦି ଏଇ ଭିଡ଼ିଓଟି ତୁମକୁ ଟିକେ ଭଲ ତ ସବସ୍କ୍ରାଇବ୍ କରିବ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ଯିବ ମୁଁ ଜାଣିଛି ସମସ୍ତେ ସବସ୍କ୍ରାଇବ୍ କର ତ ମୁଁ ଭାବୁଥିଲି ଏଇ ଚ୍ୟାନେଲ୍ଟା ହିନ୍ଦୀରେ କହିବି
ତ ହିନ୍ଦୀରେ କହିତେ ମୁଁ ଭାବିଲି ନା ହିନ୍ଦୀରେ ଚଲାନ କହିବା ଭଲ ନାହିଁ, ଆମ ଓଡ଼ିଆ ଭାଷା ଓଡ଼ିଆ। ତ ମୁଁ ଓଡ଼ିଆ ହିଁ ହେଲ୍ପ କରି ଓଡ଼ିଆମାନଙ୍କୁ ହେଲ୍ପ କରୁଛୁ। ମୁଁ ନିଜ ପର୍ସନାଲ୍ କଥା ବି କିଛି କହିପାରିବି। ତ ହିନ୍ଦୀ ଯେତେ ଓଡ଼ିଆ ଯେତେ ଭଲ ହେବ ସେତିକି ହିନ୍ଦୀରେ ହେଲ୍ପ ହେବ। ତ ଭାଇ ଏଇଟା ମୋ ଟିପ୍ସ ଥିଲା ଯେ ଯଦି ଟିକେ ବି ଦେଖ ଯେ ତାକୁ ଟିକେ ପର୍ସନାଲି ନିଅ। ମୁଁ ଏଇଟା ଆଉଥରେ କହୁଛି ତାକୁ ଟିକେ ପର୍ସନାଲି ନିଅ, ତା କଥା ଟିକେ ବୁଝ ମାଇଣ୍ଡରେ ନିଅ ହେଲା। ଆଉ ବେଲ୍ ଆଇକନ୍ ବି ବଜେଇକି ଯିବ, ଯାହା ନୋଟିଫିକେସନ୍ ଆସିବ ଆଉ। ତାହେଲେ ତ ଜାଣିଛ, ସବୁ ଜାଣିଛ ତମ ଭାଇମାନଙ୍କୁ କହିକି ସବୁ ଲାଭ, ସବୁ ତ ଭାଇ ତୁମେ ଜାଣିଛ। ବେଲ୍ ଆଇକନ୍କୁ ବଜେଇକି ଯିବ। ଆଉ ନେକ୍ସଟ ଭିଡ଼ିଓ ଏବେ ଆଉ ବେଶୀ ଦିନ ନେକ୍ସଟ ଭିଡ଼ିଓ ନେକ୍ସଟ ବେଲ୍ ଆଇକନ୍ ବଜେଇଲେ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ତ ପାଇଯିବ। ତ ଭାଇମାନେ ଜୟ ଜଗନ୍ନାଥ, ଭଲରେ ଥିବ।